हेलो गाइस वेलकम बैक टू माय चैनल। आज एक्चुअली मु गोटे जिनस मार्क कली यूट्यूब रे दी तीन दिन हम कौन पाई यूट्यूब रो एल्गोरिदम रे किसी प्रोब्लेम अच्छी या फिर यूट्यूब रो सॉफ्टवेयर रे किसी ग्लिच अच्छी बाकी मु दी तीन दिन हम मार्क कर मोर दी तीन भिडियो रे माने जो वीडियो 3K पहुँच जाता से सडन आसिक 1K रे पहुँची जाइए। जो वीडियो मोर 500 व्यूज था से सडन आसी 100 रे पहुँची जाइए। एमती कौन पाई किसी यूट्यूब सॉफ्टवेयर ग्लिच अच्छी जहाँफल व्यूज डाउन होची। ଆଉ ମୁଁ ସେଇ ଜିନିଷଟା ମୁଁ ଭାବିଲି ନିଶ୍ଚିତ ମୋ ଭିଓର ମାନଙ୍କୁ କହିବି। ତ କିଛି ତ ଗୋଟେ ଗ୍ଲିଚ୍ ଅଛି ଯାହାଫଳରେ ମୋ ଯେ ଭ୍ୟୁଜ୍ ଗୁଡ଼ା ସବୁ ଅଟୋମେଟିକ୍ ଡାଉନ୍ ହେଉଛି। ଆଉ ମୁଁ ବହୁତ ସାରା ୟୁଟ୍ୟୁବର ମାନଙ୍କୁ ବି ଦେଖିଲି ତାଙ୍କର ବି କିଛିଟା ଏମିତି ଗ୍ଲିଚ୍ ହେଇଛି ଯାହା ସେମାନଙ୍କର ବି ଭ୍ୟୁଜ୍ ଡାଉନ୍ ହେଇଯାଇଛି। ଯେମିତିକି ଆମ ଟେକ୍ନିକାଲ ଲଗି ହଉ ଆଉ ବହୁତ ଜଣ ଏମିତି ମନୋଜ ଦେ ତାଙ୍କର ବି ସେମାନେ ବି ଛାଡ଼ିଛନ୍ତି ଯେ ଭ୍ୟୁଜ୍ ଡାଉନ୍ ଇସ୍ୟୁ ଆସିଛି। ଏଇଟା ୟୁଟ୍ୟୁବ ଏଣ୍ଡରୁ ହେଇଛି ଆଉ ଏଇଟା 2-3 ଦିନ ଭିତରେ ରିଜଲ୍ଭ ହେଇଯିବ। ବାକି ଯେଉଁମାନେ କ୍ରିଏଟର ଏତେ ମେହନତରେ ଭିଡ଼ିଓ ବନାଉଛନ୍ତି ଆଉ ମାନେ ଆମେ ଗୋଟେ ସୁଟ୍ କରିବାକୁ ହେଲେ ଆମକୁ ସକାଳୁ ରାତି ଲାଗିଯାଉଛି ପୁଣି ଏଡ଼ିଟ୍ କରିବାକୁ ବି ଟାଇମ୍ ଲାଗିବ 4 ଘଣ୍ଟା 5 ଘଣ୍ଟା ଆମେ ଏତେ ମେହନତରେ ଭିଡ଼ିଓ ବନାଉଛୁ। ଆଉ ଯଦି ୟୁଟ୍ୟୁବରେ ଏମିତି ଗ୍ଲିଚ୍ ଆସିବ ତ ଆମକୁ ବହୁତ ବାଧୁଛି ସେ ଜିନିଷଟା। ଆଉ କାହିଁକିନା ଗୋଟେ ବ୍ୟାଡ଼୍ ଇମ୍ପ୍ରେସନ୍ ପଡ଼ୁଛି ଆମେ ୟୁଟ୍ୟୁବ ପ୍ରୋଫାଇଲ୍ ଖୋଲୁଛୁ କେଉଁଥିରେ 20 ଭ୍ୟୁ କେଉଁଥିରେ 30 ଭ୍ୟୁ ଯେଉଁଟାକି ଆମେ ଭିଡ଼ିଓ ପୋଷ୍ଟ କରୁ ହିଁ ଆମର 300 400 500 ଏମିତି ଭ୍ୟୁଜ୍ ଆସିଯାଏ। ଆପଣ ଦେଖିବେ ମୋ ରିସେଣ୍ଟ ଭିଡ଼ିଓରେ ମୁଁ ଗୋଟେ ଦିନରେ 900 ଭ୍ୟୁଜ୍ ବି ମୋର ଆସିଛି। କିନ୍ତୁ ମୁଁ ଯେଉଁଟାକି ମୁଁ 3-4 ଦିନ ତଳରୁ ଛାଡ଼ିଥିଲି ଯେଉଁଟାକି ବ୍ରହ୍ମପୁର ବାଲା ଭିଡ଼ିଓ ସେଠି ମୁଁ ଯେଉଁଦିନ ପୋଷ୍ଟ ହେଇଥିଲା ତାର 2 ଦିନ ଭିତରେ ମୁଁ ଦେଖିଥିଲି ସେଥିରେ 3K ଭ୍ୟୁଜ୍ ଥିଲା ଆଉ ଗୋଟେରେ 500 ଏମିତି ସବୁ ଓଭରଅଲ୍ ଆଉ ଗୋଟେ 1K ପାଖାପାଖି ଥିଲା। ସେଲୁନ୍ ବାଲାଟା ସେ ସଡନଲି ଡ୍ରପ୍ ହେଇକି ଆସିକି 50 କେଉଁଥିରେ 60 କେଉଁଥିରେ 100 ଏମିତି ଆସି ଭ୍ୟୁଜ୍ରେ ପହଞ୍ଚି ଯାଇଛି। ମାନେ ଯେଉଁଟାକି ଆମ ପାଇଁ ଗୋଟେ ବ୍ୟାଡ଼୍ ଇମ୍ପ୍ରେସନ୍ ପଡ଼ୁଛି ଯିଏ ଆମ ପ୍ରୋଫାଇଲ୍ ଖୋଲିବ ଯେ ଦେଖିବ ଯେ କ'ଣ ଏମିତି ସଡନ୍ ଗ୍ଲିଚ୍ ହେଇଗଲା ଯେ ଭ୍ୟୁଜ୍ଟା ଏତେ ଡାଉନ୍ ହେଇଗଲା। ମୋ ଫ୍ରେଣ୍ଡସ୍ ମାନେ ଦେଖିକିନା ବି ମୋତେ କହିଲେ ଆକ୍ଚୁଆଲି ସେ ଜିନିଷଟା ଆମମାନଙ୍କୁ ବହୁତ ମାନେ ବାଧୁଛି ଯେ କ'ଣ ପାଇଁ ଏମିତି ଆକ୍ଚୁଆଲି ହେଲା। ୟୁଟ୍ୟୁବକୁ ମେଲ୍ କରିଦେଇଛି ମୋ ଏଣ୍ଡରୁ ଆଉ ୟୁଟ୍ୟୁବରେ ବି ମୋତେ ମେଲ୍ ରିଟର୍ଣ୍ଣରେ ବି ଆସିଛି ଆପଣ ଟେନସନ୍ ନିଅନ୍ତୁନି ଆଉ ଆମେ ଚେକ୍ କରୁଛୁ 24ରୁ 48 ଆୱାର ଭିତରେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ହେଇଛି ଆମେ ସଲ୍ଭ କରିଦେବୁ। ତ ଆପଣମାନଙ୍କୁ ମୁଁ ଲାଇଭ୍ ବି ଦେଖେଇବି ମାନେ କେଉଁ ଟାଇପ୍ର ଗ୍ଲିଚ୍ ଆପଣମାନେ ବି ଦେଖିଲେ ଜାଣିପାରିବେ। ଦେଖନ୍ତୁ ମୁଁ ସେୟାର କରୁଛି ଆପଣମାନଙ୍କୁ କେଉଁ ଟାଇପ୍ର ଗ୍ଲିଚ୍ ଆକ୍ଚୁଆଲି ଆସିଛି। ମୋ ସାଇଟ୍ରେ ମୁଁ PCଟା ଖୋଲିଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ମୋ ଟୋଟାଲ ସବସ୍କ୍ରାଇବର ହେଉଛନ୍ତି 1974 ଆଉ ଏଇଟା ହେଉଛି ଆକ୍ଚୁଆଲି ମୋର ଗୋଟେ ସର୍ଟସଟା। ଆଉ ଦେଖନ୍ତୁ ମୁଁ ଏଇଠି ଦେଖାଉଛି ମୋର କଣ୍ଟେଣ୍ଟରେ ଦେଖନ୍ତୁ ମୁଁ ଏବେ ଯେଉଁଟା ରିସେଣ୍ଟ ଛାଡ଼ିଥିଲି ତ ସେଇଟା ମୋର ଆକ୍ଚୁଆଲି 904 ଭ୍ୟୁଜ୍ ଆସିଛି 1 ଡେଜ୍ ଭିତରେ ହେଲା। ଏଇଟା ଦେଖନ୍ତୁ 1 ଡେଜ୍ ଭିତରେ 904 ଆସିଛି। ଆଉ ଗୋଟେ ଦେଖନ୍ତୁ ଏଇଟା ଗୋଟେ ରୁଫଟପ୍ ବାଲା ଭିଡ଼ିଓ ଛାଡ଼ିଥିଲେ ଏଇଟା ବି ମୋର ସେଇ 2 ଡେଜ୍ ଭିତରେ 500 ଭ୍ୟୁଜ୍ ଆସିଛି। ଆଉ ଏଇଟା ଦେଖନ୍ତୁ ମୋର ଭୁବନେଶ୍ୱର ବାଲା ଭେଜ୍ ରେଷ୍ଟୁରାଣ୍ଟ ଯେଉଁ ଭିଡ଼ିଓଟା ମୁଁ ଛାଡ଼ିଥିଲି ଏଥିରେ ଦେଖନ୍ତୁ ଆନାଲିଟିକ୍ସ ମୁଁ ଚେକ୍ କରୁଛି ଏଠି ଦେଖାଉଛି କେତେ 190 ଭ୍ୟୁଜ୍। ହଁ ଦେଖନ୍ତୁ ସବୁ ଯାକ ୟୁଟ୍ୟୁବ ଟ୍ରାଫିକ୍ ସୋର୍ସରୁ ଆସିଛି ୟୁଟ୍ୟୁବ ସର୍ଚ୍ଚ ବ୍ରାଉଜ୍ ହିଷ୍ଟ୍ରି ଏସବୁରୁ ଆସିଛି। ହଁ ତ କିନ୍ତୁ ଏଟା ଯେତେବେଳେ ମୁଁ ଦେଖନ୍ତୁ ଆଉ ଗୋଟେ ଇଏରେ ଖୋଲୁଛି ଆଉ ଗୋଟେ ଦେଖନ୍ତୁ ସର୍ଚ୍ଚ ଇଞ୍ଜିନରେ ଖୋଲୁଛି ମୋର ୟୁଟ୍ୟୁବ ଇଏଟା ଦେଖନ୍ତୁ ଜାଣିପାରିବେ ଏଥିରେ କେତେ ଭ୍ୟୁଜ୍ ଡ୍ରପ୍ ହେଇଛି। ଦେଖନ୍ତୁ ଏଥିରେ ବି ଦେଖେଇ ଦଉଛି ଗୋଟେ ଦିନ ଭିତରେ ଏଥିରେ ହାଲକା ଟିକେ ଡାଉନ୍ ଅଛି। ହଁ ଏଇଟା ଦେଖନ୍ତୁ ଏପର୍ଯ୍ୟନ୍ତ ଏଥିରେ ପୁରା 0 ଭ୍ୟୁଜ୍ नो ଭ୍ୟୁଜ୍ ଦେଖଉଛି। ଦେଖନ୍ତୁ ଭୁବନେଶ୍ୱର ନ୍ୟୁ ହିଡେନ୍ ରୁଫଟପ୍ ଦେଖୁଛି नो ଭ୍ୟୁଜ୍। ହଁ ତ ଦେଖନ୍ତୁ ଏଠି ଦେଖଉଛି ମୋର ଏ ଭିଡ଼ିଓରେ ଦେଖନ୍ତୁ ସେଇ ଯେଉଁ ଭିଡ଼ିଓଟା ମୁଁ ଦେଖଉଛି ଦେଖନ୍ତୁ ରୁଫଟପ୍ ବାଲା ଭିଡ଼ିଓଟା ଦେଖନ୍ତୁ ଏଥିରେ 2 ଦିନ ଭିତରେ 518 ଭ୍ୟୁଜ୍ ଆଉ ଏଠି ଦେଖଉଛି नो ଭ୍ୟୁଜ୍। ଦେଖନ୍ତୁ ଏଠି ଦେଖଉଛି नो ଭ୍ୟୁଜ୍। ହଁ ତ ଏଇଟା ଦେଖିଲେ ଆପଣମାନଙ୍କୁ କେମିତି ଲାଗିବ କୁହନ୍ତୁ। ଭାବନ୍ତୁ ଏଇଟା ଆମେମାନେ ଦେଖିଲେ ଆମମାନଙ୍କୁ କେମିତି ଲାଗୁଛି। ଏଠି ଦେଖନ୍ତୁ ଗୋଟେ ଦିନରେ 903 ଭ୍ୟୁଜ୍। ଏଇଟା ଦେଖନ୍ତୁ 3 ଦିନ ଭିତରେ 518 ଭ୍ୟୁଜ୍। ଏଇଟା ଦେଖଉଛି 5 ଡେଜ୍ରେ 62 ଭ୍ୟୁଜ୍। ଦେଖନ୍ତୁ ମୁଁ କ୍ଲିକ୍ କଲି ଦେଖଉଛି 5 ଡେଜ୍ରେ 62 ଭ୍ୟୁଜ୍। ଦେଖନ୍ତୁ ସେଇ ସେମ୍ ଭେଜ୍ ସ୍ପଟ୍ ଭିଡ଼ିଓ ଦେଖନ୍ତୁ ଏଇଠି ଦେଖଉଛି ଆନାଲିଟିକ୍ସରେ ଦେଖନ୍ତୁ ଭିଡ଼ିଓ ଆନାଲିସିସ୍ ଦେଖନ୍ତୁ 190 ଭ୍ୟୁଜ୍ ଦେଖଉଛି
ଆଉ ମାନେ ଅଟୋମେଟିକଲି ମାନେ ଭ୍ୟୁଜ କଣ ପାଇଁ ଗୋଟେ ସବସ୍କ୍ରାଇबर ବି ଦେଇଛି 3 ଘଣ୍ଟାର ୱାଚ୍ ଟାଇମ ଦେଇଛି। ଆଉ ଟ୍ରାଫିକ ଦେଖନ୍ତୁ କୋଉଠୁ ଆସିଛି, ସବୁ ଜାଗା ୟୁଟ୍ୟୁବ ହୋମ, ନେକ୍ସଟ ୟୁଟ୍ୟୁବ ସର୍ଚ୍ଚ, ଚ୍ୟାନେଲ ପେଜ ଏଇ ସବୁରୁ ଆସିଛି ହେଲା। ଓଭରଅଲ ଦେଖନ୍ତୁ ୟୁଟ୍ୟୁବ ରେକମେଣ୍ଡ ନିଜେ କରିଛି, ଦେଖନ୍ତୁ ଏଠି ୟୁଟ୍ୟୁବ ରେକମେଣ୍ଡ କରିଛି 150ଟା ଭ୍ୟୁଜ ହେଲା। ୟୁଟ୍ୟୁବ ରେକମେଣ୍ଡ କରିଛି 150ଟା ଭ୍ୟୁଜ। ୟୁଟ୍ୟୁବ ସର୍ଚ୍ଚ କରିଛି, ଦେଖନ୍ତୁ ୟୁଟ୍ୟୁବ ସର୍ଚ୍ଚ ରୁ ଆସିଛି 24ଟା ଭ୍ୟୁଜ। ଆଉ ଏମିତି ଚ୍ୟାନେଲ ପେଜ ରୁ ଆସିଛି ଏମିତି ଓଭରଅଲି ମିଶିକି 190 ଭ୍ୟୁଜ। ଏଇ ସେମ ଭିଡିଓଟା ମୁଁ କାଲି ଦେଖୁଥିଲି, ମତେ ଦେଖଉଥିଲା 220 ଭ୍ୟୁଜ। ଦେଖନ୍ତୁ ଆଜି ଦେଖଉଛି 190 ଭ୍ୟୁଜ। ଏଇଟା ତ ୟୁଟ୍ୟୁବ ଆନାଲିଟିକ ରେ ଦେଖଉଛି, ବଟ ରିଅଲ ଟାଇମ ରେ ଦେଖନ୍ତୁ, ରିଅଲ ଟାଇମ ରେ ମୁଁ ଦେଖଉଛି ଆଉ ଗୋଟେ ବ୍ରାଉଜରରେ, ରିଅଲ ଟାଇମ ରେ ଦେଖଉଛି ଏଠି 62 ଭ୍ୟୁଜ। ଦେଖନ୍ତୁ ସେଇ ଭୁବନେଶ୍ୱର ବେଷ୍ଟ ଭେଜ ସ୍ପଟ। ଦେଖନ୍ତୁ ମାନେ ଆମମାନେ ଏତେ ମେହନତରେ ଭିଡିଓ ବନଉଛୁ, ମାନେ ଆପଣ ମାନେ କୁହନ୍ତୁ ଆମମାନେ ଏତେ ମେହନତରେ ଭିଡିଓ ବନଉଛୁ, ୟାକୁ ଦେଖିଲେ କେମିତି ଲାଗିବ? ମାନେ ମାନେ ଆମ ମାନଙ୍କର ମୋଟିଭେସନ ବି ଡାଉନ ହେଇଯାଉଛି। ଦେଖନ୍ତୁ ଏଇଟା ହଉଛି ମୋର ବ୍ରହ୍ମପୁର ବାଲା ଭିଡିଓ। ଦେଖନ୍ତୁ ସବୁ ସ୍କ୍ରିନସଟ ଅଛି। ଦେଖନ୍ତୁ ଏଇଟା ହଉଛି ବ୍ରହ୍ମପୁର ବାଲା ଭିଡିଓ। ଦେଖନ୍ତୁ ଏଇଟା ହଉଛି ବ୍ରହ୍ମପୁର ବାଲା ଭିଡିଓ, ମୋ ପାଖରେ ସ୍କ୍ରିନସଟ ଅଛି। ଦେଖନ୍ତୁ ଏଥିରେ 3K ଭ୍ୟୁଜ ଅଛି, 3K ଭ୍ୟୁଜ, 45.9K ଏଥିରେ ଅଛି ୱାଚ୍ ଟାଇମ। ହଁ ଦେଖନ୍ତୁ କୋଉ ରେଟ ରେ ଆସିକି 100ରେ। ଏଇଟା ଦେଖୁଛୁ ସେଲୁନ ବାଲା ଭିଡିଓଟା। ଦେଖନ୍ତୁ ସେଲୁନ ବାଲା ଟପ୍ ସେଲୁନ ଭୁବନେଶ୍ୱର। ଦେଖନ୍ତୁ 1K ଭ୍ୟୁଜ, ଏଥିରେ 15 ଆୱାର ମତେ ଦେଇଥିଲା ୱାଚ୍ ଟାଇମ। ଏ ଭିଡିଓ ବି ଦେଖନ୍ତୁ 1K ରୁ ସିଧା ଆସିକି ବଢିଛି 23ରେ। ଏଇଟା ହଉଛି ଦେଖନ୍ତୁ ଏକ୍ସପ୍ଲୋରିଂ ଆର୍ଜିପଲ୍ଲୀ। ଦେଖନ୍ତୁ ଏକ୍ସପ୍ଲୋରିଂ ଆର୍ଜିପଲ୍ଲୀ ବିଚ୍, ଏଇଟା 174 ଭ୍ୟୁଜ ଥିଲା। ଆଉ ମାନେ ସେତେବେଳେ ୟୁଟ୍ୟୁବ ରେକମେଣ୍ଡ କରିଥିଲା 50 ଜଣଙ୍କୁ। ଆଉ ମୋର ହ୍ୱାଟ୍ସଆପ ଆଉ ଫେସବୁକ ରୁ ମିଶିକି 68, ଆଉ ଚ୍ୟାନେଲ ପେଜେସ 14, ଟୋଟାଲ ଥିଲା ମୋର ଓଭରଅଲ 174 ଭ୍ୟୁଜ ଥିଲା ମୋର ଆର୍ଜିପଲ୍ଲୀ ବିଚ୍ ରେ। ଆଉ ଏବେ ଦେଖନ୍ତୁ ସେ ଆର୍ଜିପଲ୍ଲୀ ବିଚ୍ ଦେଖନ୍ତୁ 39 ଭ୍ୟୁଜ। ମାନେ କୋଉ ଭଳିଆ ରେଟ ରେ ଭ୍ୟୁଜ ଡ୍ରପ ହେଇଛି ଦେଖନ୍ତୁ। ୱାଚ୍ ଟାଇମ ଦେଖଉଛି 0.8। ମାନେ ଆପଣ ସବସ୍କ୍ରାଇବର 4 ମିଳିଛି, ସବସ୍କ୍ରାଇବର ଡ୍ରପ ହେଇନାହାନ୍ତି, ବାକି ଭ୍ୟୁଜ ଡାଉନ ହେଇଯାଇଛି, ୱାଚ୍ ଟାଇମ ଡାଉନ ହେଇଯାଇଛି। ଆଉ ମାନେ ଆମମାନଙ୍କ ସହିତ କେମିତି ଫିଲ୍ ହଉଛି ଆମମାନେ ଭାବନ୍ତୁ, ମାନେ ଏତେ କଷ୍ଟରେ ଆମେ ଭିଡିଓ ବନଉଛୁ, ଆଉ ମାନେ ଆକୁ ଦେଖିଲା ପରେ ପୁରା ମୁଡ ଅଫ୍ ହେଲା। ଆଉ ଭାବୁଛି ୟୁଟ୍ୟୁବ ବହୁତ ଜଲ୍ଦି ୟାକୁ ଠିକ କରିଦବ। ଆଉ ଆମେ ମାନେ ଏତେ ମେହନତରେ ଭିଡିଓ ବନଉଛୁ, ଆଉ ଯଦି ସେମିତି ସଡନ ଭ୍ୟୁଜ ଡାଉନ ହୁଏ, ମାନେ ଇଚ୍ଛା ବି ହଉଛି ୟୁଟ୍ୟୁବ ମାନେ ବନ୍ଦ କରିଦେବାକୁ, ପୁରା ଇଚ୍ଛା ହଉଛି। ଆଉ ମାନେ ଭାବନ୍ତୁ ଯଦି ସବୁ ଭିଡିଓ ଗୁଡା ଏମିତି ଡାଉନ ହେଇଯିବ, ମାନେ କେମିତି ଲାଗିବ ଆମମାନଙ୍କୁ ଭାବନ୍ତୁ। ଆମେ ଗୋଟେ ଗୋଟେ ଦିନ ଆମେ ଏଥିରେ ଏଫର୍ଟ ଦଉଛୁ, ଆଉ ପୁଣି ଭିଡିଓ ବନେଇବୁ, ରାତିରେ ବସି ତାକୁ ଫୁଲ ନାଇଟ୍ ତାକୁ ଏଡିଟ୍ କରିବୁ, ଆଉ ଥମ୍ବନେଲ ପୁଣି ବନେଇବାକୁ ଅଧଘଣ୍ଟା ଘଣ୍ଟେ ଲାଗିବ, ପୁଣି ଭିଡିଓ ଏଡିଟ୍ କରିବାକୁ 4 to 5 ଆୱାର ଲାଗିବ, ପୁଣି ଭିଡିଓ ସୁଟ୍ କରିବାକୁ ପୁରା ଗୋଟେ ଦିନ, ଯୋଉ ଜାଗାରେ ପହଞ୍ଚିବୁ ସେଠି ଗୋଟେ ଗୋଟେ ଦିନ ଲାଗିଯିବ ଆମର ସୁଟ୍ କରିବାକୁ। ଆଉ ଏମିତିରେ ବି ୟୁଟ୍ୟୁବ ଭ୍ୟୁଜ ଡାଉନ କରିଦେବ। ଆଉ ମାନେ ହଁ ଆମେ କିଛି ନେଗେଟିଭ ଜିନିଷ ମାନେ ସେକ୍ସୁଆଲ କି ଆସଲ୍ଟ କି ଏମିତି କିଛି ମାନେ ଯୋଉଟା କି ଆମର ୟୁଟ୍ୟୁବ ଗାଇଡଲାଇନକୁ ଆମର ଭାଉଲେଟ୍ କରୁଛୁ, ସେମିତି ରିଲେଟେଡ ଆମେ ଯଦି ଭିଡିଓ କିଛି ଦେଖାନ୍ତୁ, ହଁ ଆମର ଭ୍ୟୁଜ ଡାଉନ ହେଇଗଲା କି ଭିଡିଓ ଡିଲିଟ୍ ହେଇଗଲା କି ଟର୍ମିନେଟ୍ ହେଇଗଲା, ହଁ ସେଇଟା ଅଲଗା କଥା। ଆମେ ଜେନ୍ୟୁନ୍ ଭିଡିଓ ବନଉଛୁ, ନା କି କାହାର କପି ପେଷ୍ଟ କରୁଛୁ, ନା କାହାର କପି କରୁଛୁ, ଆଉ ନା କି ଆମେ କାହାର କଣ୍ଟେଣ୍ଟ ଚୋରି କରୁଛୁ। ଆମେ ଭାଇ ନିଜ ମେହନତରେ ଭିଡିଓ ବନଉଛୁ, ଆଉ ସେଥିରେ ଯଦି ଏମିତି ହବ ତାଦେହରେ ଆପଣମାନେ ଭାବନ୍ତୁ କେମିତି ଆମମାନଙ୍କୁ ଫିଲ୍ ହଉଥିବ। ତ ଛାଡ଼ନ୍ତୁ, ଯାହା ତ ହେଇ ତ ଗଲାଣି, ଆଉ କିଛି କରିହବନି। ବାକି ଆମେ ୟୁଟ୍ୟୁବକୁ ମେଲ୍ କରିଦେଇଛୁ, ଆଉ ବହୁତ ଜଲ୍ଦି ଏଇଟା ବି ରିଜଲ୍ଭ ହେଇଯିବ। ତ ଗାଇସ୍, ଆଉ ଆଜିର ଯେଉଁ ଭିଡ଼ିଓଟା ମୁଁ ଅଲରେଡ଼ି ସୁଟ୍ କରିଦେଇଛି, ସେଟା କାଲି ମର୍ଣ୍ଣିଂରେ ଆସିବ। ଆଉ ଯେଉଁମାନେ ସବୁ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ମୋର ଭିଜିଟ୍ କରୁଛ, ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ। ସେମିତି ଫୁଡ୍ ବ୍ଲଗ୍ ଆପଣମାନଙ୍କ ପାଇଁ ମୁଁ ବହୁତ ଭଲ ଭଲ ଫୁଡ୍ ବ୍ଲଗ୍ ନେଇକି ଆସିବି। ତ ଗାଇଜ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା କାଲିର ବ୍ଲଗ୍ରେ। ଟାଟା, ବାଏ ବାଏ।